ମାସେ ପରେ ବି ରହସ୍ୟ ଘେରରେ ଝରାଫଳଙ୍କ ମୃତ୍ୟୁ। ତଥ୍ୟ ପ୍ରମାଣ ଥିଲେ ବି କୌଣସି କ୍ଷୀୟ ପାଉନି ପୋଲିସ। କୁଆଡ଼େ ଗଲା ଅନ୍ୟତମ ଅଭିଯୁକ୍ତ ଶେଖର? ଆଜିକୁ ଠିକ୍ ମାସକ ତଳେ ଜାନୁଆରୀ 27 ତାରିଖରେ ଯାଜପୁର କୁଆଖିଆ ରାଜେନ୍ଦ୍ରପୁର ରାସ୍ତାକଡ଼ରୁ ମିଳିଥିଲା ଝରାଫୁଲଙ୍କ ମୃତଦେହ। ସେବେଠୁ ପୋଲିସ ହାତରେ ଲାଗିଛି ଯଥେଷ୍ଟ ପ୍ରମାଣ। ମୃତ୍ୟୁ ପୂର୍ବଦିନ ଝରାଫୁଲ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରହିଥିବା ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ୍ ସହ ସେଠାକାର କର୍ମଚାରୀଙ୍କୁ ଜେରା, ଭିସେରା ରିପୋର୍ଟ, ମୁଖ୍ୟ ଅଭିଯୁକ୍ତ ରାକେଶଙ୍କୁ ଜେରା ସତ୍ତ୍ୱେ ପୋଲିସକୁ ତଦନ୍ତରେ କୌଣସି କ୍ଷୀୟ ମିଳିନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର। ଦେଖନ୍ତୁ, ଘଟଣାକୁ ତ ମାସେ ହେଇସାରିଛି, ତଥାପି ପୋଲିସ ଆମକୁ ସଠିକ୍ ତଥ୍ୟ କିଛି ଦେଉନାହିଁ। ସେ କାହିଁକି ଦେଉନି ସେ କଥା ତ ଆମେ ଜାଣିନୁ। ହୁଏତ କିଛି ରାଜନୈତିକ କି କିଛି ବଡ଼ ଲୋକଙ୍କ ଚାପ ଆସିଥାଇପାରେ, ସେଥିପାଇଁ ଦେଉନି କି କ'ଣ କାରଣରୁ ଦେଉନି ଆମେ ସେ କଥା ଜାଣିନୁ। କିନ୍ତୁ ସେ ଆପଣମାନେ ସାହାଯ୍ୟ କଲେ, କିଛି ପୋଲିସ କିଛି ତଥ୍ୟ ଦିଅନ୍ତା ଆମକୁ, ଆମେ ଜାଣିଲେ ଟିକେ ହୁଏତ କ'ଣ କାରଣଟା ଜାଣିପାରନ୍ତୁ, କ'ଣ କାରଣରୁ ଏମିତି ସେ ମାରିଥିଲା। ଆସାମୀ ତ ଏବେ ପୋଲିସ ଷ୍ଟେସନରେ ଅଛି, ତଥାପି ସେମାନେ କାହିଁକି ଜଣାଉନାହାନ୍ତି ଯେ କ'ଣ ହେଇଥିଲା ସେଦିନ, ସଠିକ୍ ତଥ୍ୟ ସେମାନେ କାହିଁକି ଦେଉନାହାନ୍ତି ଏଇଟା। ପୋଲିସ ପାଖରେ ପ୍ରମାଣର ଅଭାବ ନାହିଁ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ ହୋଇଥିବା ବେଳେ ଜବତ ହୋଇଛି ମୃତଦେହ କୁହାଯାଇଥିବା ସ୍କୁଟର। ମାମଲାର ଦ୍ୱିତୀୟ ଅଭିଯୁକ୍ତ କୁହାଯାଉଥିବା ଶକ୍ତି ଶେଖର ସନ୍ଧାନରେ ପୋଲିସ ପ୍ରଶ୍ନ ଉଠୁଛି। ରାକେଶଙ୍କୁ ଜେରା ପରେ ବି ଆଉ କେତେ ପ୍ରମାଣ ଅପେକ୍ଷାରେ ପୋଲିସ? କ'ଣ ଅଛି ଝରାଫୁଲଙ୍କ ଭିସେରା ରିପୋର୍ଟରେ? ଭୁବନେଶ୍ୱର ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ୍ରେ କ'ଣ ରହିଛି? ନା ଜାଣିଶୁଣି ତଦନ୍ତରେ ବିଳମ୍ବ କରୁଛି ପୋଲିସ? କାହିଁକି ମାସେ ହେଲା ଅନ୍ଧାରରେ ବାଡ଼ି ବୁଲାଉଛି ଯାଜପୁର ପୋଲିସ? କ'ଣ ନାହିଁ ପୋଲିସ ପାଖରେ? ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ, ତିନି ଦିନିଆ ରିମାଣ୍ଡ ଆସାମୀର, ସେ ତଥ୍ୟ, ଧର୍ମବିହାର ଗେଷ୍ଟ ହାଉସ୍ର, ଅୟୋ ରୁମ୍ର, ତାର ଫରେନ୍ସିକ୍ ଟିମ୍ର, ଆଉ ୟାଙ୍କର ପୋଲିସର ଆସାମୀକୁ ନେଇକରି ସିନ୍ ରିକ୍ରିଏଟ୍, ଏସବୁ ତଥ୍ୟ ସବୁ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଯାଜପୁର ପୋଲିସ ଘଟଣାର ପର୍ଦ୍ଦାଫାଶ କରିପାରୁନି। ମୋତେ ଲାଗୁଛି ଯେ ଏଇ ଯୋଉ ଘଟଣାର ପର୍ଦ୍ଦାଫାଶ କରୁନାହାନ୍ତି, ଏଇଥିପାଇଁ କି ଯାଜପୁର ପୋଲିସ ଉପରେ କୌଣସି ରାଜନୈତିକ ଚାପ କିମ୍ବା ଯୋଉ ଆସାମୀର ଫେରାର ଆସାମୀ ଏବଂ ଜେଲରେ ଯୋଉ ଆସାମୀ ଅଛି ଗିରଫ ହେଇଛି, ତାଙ୍କରି କୋଉ ବଡ ବଡିଆ ଲୋକଙ୍କର ପ୍ରେସର ଅଛି? ଗତ ଜାନୁଆରୀ 27 ତାରିଖରେ ଯାଜପୁର କୁଆଖିଆ ରାଜେନ୍ଦ୍ରପୁର ରାସ୍ତାକଡ଼ରୁ ମିଳିଥିଲା ଝରାଫୁଲଙ୍କ ମୃତଦେହ। ସିସିଟିଭି ଫୁଟେଜ ଆଧାରରେ ତିନୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ଯାଜପୁର ପୋଲିସ। ଏହାପରେ 28 ତାରିଖ ଦିନ ରାତିରେ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ଏହାପରେ ଜାନୁଆରୀ 29 ଓ 30ରେ ମିଳିଥିବା ଦୁଇଟି ସିସିଟିଭି ଫୁଟେଜ ମାମଲାକୁ ଅଧିକ ରହସ୍ୟମୟ କରିଥିଲା, ଯେଉଁଥିରେ ହୋଟେଲରୁ ଦୁଇ ଯୁବକ ଏକ ମୃତ ଶରୀରକୁ ମଝିରେ ବସାଇ ନିଆଯିବା ସହ ଝରାଫୁଲ ଓ ରାକେଶ ଏକ ରେଷ୍ଟୁରାଣ୍ଟରେ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।